ନାଇଁ ନାଇଁ ଆକ୍चुअली ମୋ ମାମୁଁର ଟିକେ ହେଲ୍ପ ଦରକାର ଥିଲା ବୋଲି ମୁଁ ପଳେଇ ଆସିଛି। ହଁ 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 ମୁଁ ନିଶ୍ଚୟ ଆସିବି, ଡୋଣ୍ଟ ୱେରି। ଆରେ ମାମୁଁ ତମେ ଏତେ କାହିଁ ଡରୁଛ? ତମେ ପରା ଦିଲ୍ଲୀ ଯାଉଥିଲ। ଯିବି ବୋଲି କହୁଥିଲି ସାର୍, କିନ୍ତୁ ନା ଆଗ ଆମ ଓଡ଼ିଶା ପୋଲିସ। ଏଇ ବୁଢା ସାର୍। ଏ ବୁଢା ଟୋକିନଙ୍କୁ ରହୁଛି। ପାଟି କଲେ ତା ଭଣଜା ମତେ ଆସି କାନ୍ଦି କାନ୍ଦି କହିଲା ମୋ ମାମୁଁର ଲାଳୁଆ ଗୁଣ ଯାଉନି, ସବୁବେଳେ ଖାଲି ନୁଙ୍ଗୁରେଇ ହଉଛି। ମୋ ଭାଇଟା ଏଇଥରକ ଛାଡ଼ିଦେ, ବୁଢାକୁ ମୁଁ ବୁଝେଇଦେବି। ହେଲେ ମତେ କହେ ସାର୍। ହାର୍ଟ ରୋଗର ଘରୁ ଡାକ୍ତରରୁ ଘର ହେଇ ହେଇକି ଝଡ଼ିକି ପୁରା ଡାଙ୍ଗ ହେଇଯାଇଛି। ଏବେ କହିଦେଲେ ବୁଢା କେତେବେଳେ ଯେ ଢୋ ହେଇଯିବ ଜଣା ନାହିଁ। ଭାଇରେ ଏଇଥରକଟା ଛାଡ଼ିଦେ, ବୁଢାକୁ ମୁଁ ବୁଝେଇଦେବି। ମତେ ଆଜ୍ଞା କହିଲା ଆଉ ଏମିତି ହେଲେ ବୁଢା ଗୋଡକୁ ବାଡେଇକି ଭାଙ୍ଗିଦେବି। ତା ମାମୁଁ ସବୁବେଳେ ଆଗରେ ତାଗରେ ପଶୁଛି ସାର୍। ବୁଝେଇବାକୁ କହିଲେ ବୁଝଉନି ସାର୍। ତାକୁ ହାଜତରେ ପୁରାନ୍ତୁ ସାର୍। ହଁ ହଁ ହାଜତରେ ହାଜତରେ ପୁରାନ୍ତୁ। ଜମା ନୁହେଁ ସାର୍, ଏମାନଙ୍କୁ ହାଜତରେ ପୁରାନ୍ତୁ। ନିଜେ କଲେଜ ଆଗରେ ନୁଙ୍ଗୁରେଇ ହଉଛନ୍ତି, ମୋ ମାମୁଁ ନାଁରେ ମିଛ କଥା କହୁଛ ବେ? ଚୁପ୍, ଏକଦମ ଚୁପ୍। ମୋ ଭାଇମାନେ, ମୁଁ ତମକୁ ହାତ ଯୋଡୁଛି, ମୁଁ ଏମିତି କିଛି କାମ କରିନାହିଁ। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ନିଜେ ଗାଁ ଛାଡିକି ଚାଲିଯିବି। ଏମାନେ ପଳେଇବେ ମାନେ ସବୁ ଠିକ ହେଇଯିବ ନା କଣ କହୁଛ ଭାଇମାନେ? ଚାଲ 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 ଚାଲ। ହେ ଭଗବାନ, କିଏ ତାଙ୍କ ଘରେ ପଶିଲା କେଜାଣି, ମତେ ଗାଁ ଛାଡି ଯିବାକୁ ପଡିଲା। ମାମୁଁ ରାଗିବନି, ମୁଁ ପଶୁଥିଲି ପା। ଚୁପ୍।